କଳ୍ପନା ଯୋଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ୟୁରିକ୍ ଏସିଡ୍ର ଉପଚାର କିପରି ଯୌଗିକ ଉପାୟରେ କରିପାରିବା ସେ ବିଷୟରେ ଜାଣିବା। ସାଧାରଣତଃ ଶରୀରରେ ପ୍ରୋଟିନ୍ ଅଧିକ ହୋଇଯାଇଥିଲେ ପ୍ରୋଟିନ୍ର କ୍ରିଷ୍ଟାଲ ସବୁ ଜଏଣ୍ଟରେ ଜମାଟ ବାନ୍ଧି ଯାଇଥାଏ ଆଉ ଆମର ୟୁରିକ୍ ଏସିଡ୍ ଅଧିକ ବଢ଼ିଯାଇଥାଏ, ଆମକୁ ପେନ୍ ମଧ୍ୟ ହେଇଥାଏ। ତେଣୁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ କମ୍ ଖାଇବା ଆଉ ଅଧିକ ପାଣି ପିଇବା ନିଶ୍ଚୟ ଦରକାର। ଚାଲନ୍ତୁ ଆମେ ୟୁରିକ୍ ଏସିଡ୍ ପାଇଁ ଆଜି କ'ଣ ପ୍ରାଣାୟାମ ଆଗ ଶିଖିବା। ୟୁରିକ୍ ଏସିଡ୍ ବଢ଼ିଯାଇଥିଲେ ପ୍ରାଣାୟାମରେ ଅନୁଲୋମ ବିଲୋମ ନିହାତି ଆପଣ 15ରୁ 20 ମିନିଟ୍ କରିବେ, କପାଳଭାତି ମଧ୍ୟ 15 ମିନିଟ୍ କରିବେ ଆଉ ଭସ୍ତ୍ରିକା 5 ମିନିଟ୍। ଏତିକି ଯଦି ପ୍ରତ୍ୟେକ ଦିନ ଅଭ୍ୟାସ କରିକି କରିବେ ତାହେଲେ ଆମେ ୟୁରିକ୍ ଏସିଡ୍କୁ ଧୀରେ ଧୀରେ ସହଜରେ ଫଲୋ କରିପାରିବା, ନିଜେ ଉପଚାର ନିଜେ ପ୍ରାଣାୟାମ ମାଧ୍ୟମରେ କରିପାରିବା। ଅନୁଲୋମ ବିଲୋମ ଜାଣିଥିବେ, ମେରୁଦଣ୍ଡ ସିଧା କରିକି ବସିବା, ଲମ୍ବା ନିଶ୍ୱାସ ନେବା, 5 ସେକେଣ୍ଡ ନିଶ୍ୱାସ ନେବା, 2-3 ସେକେଣ୍ଡ ଅପେକ୍ଷା କରିବା, ପୁଣି 5 ସେକେଣ୍ଡ ଛାଡ଼ିବା। ଏହି ପ୍ରକ୍ରିୟାରେ ଅନୁଲୋମ ବିଲୋମ ଭସ୍ତ୍ରିକା ମଧ୍ୟ ଲମ୍ବା ନିଶ୍ୱାସ ନେବା ଆଉ ଛାଡ଼ିବା, ଆଉ କପାଳଭାତି ଖାଲି ନିଶ୍ୱାସ ବାରମ୍ବାର ନାକ ସଫା କଲା ଭଳି ଏମିତି ପ୍ରକ୍ରିୟାରେ ଛାଡ଼ିବା। ଏଇଭଳି ଭାବେ ପ୍ରାଣାୟାମ କରିବେ। ତାପରେ କିଛି ସୂକ୍ଷ୍ମ ବ୍ୟାୟାମ କରିବେ। ଯଦି ୟୁରିକ୍ ଏସିଡ୍ ବଢ଼ିଯାଇଛି ତାହେଲେ ଗୋଡ଼ର ସୂକ୍ଷ୍ମ ବ୍ୟାୟାମ ନିହାତି କରିବା ଦରକାର। ହେଲେ ଏଇ ଜଏଣ୍ଟ ସବୁ ଆଉ ପେନ୍ ହେଇଯାଏ। ୟୁରିକ୍ ଏସିଡ୍ ବଢ଼ିଗଲେ ଏଇ ଗୋଇଠିରେ ହିଁ ବେଶୀ ପେନ୍ ହେଇଥାଏ, ଗୋଇଠିରେ ହିଁ ବେଶୀ କ୍ରିଷ୍ଟାଲ ଗୁଡ଼ିକ ଜମିଥାଏ ଆଉ ପେନ୍ ହେଇଥାଏ। ତେଣୁ ୟୁରିକ୍ ଏସିଡ୍ ବଢ଼ିଗଲେ ଆପଣ ଏଇଭଳି ଭାବେ ଯେତେ ସବୁ ଗୋଡ଼ର ସୂକ୍ଷ୍ମ ବ୍ୟାୟାମ ଅଛି ଏପଟେ ବୁଲେଇବେ, ପୁଣି ଏପଟେ ବୁଲେଇବେ, 30 40 50 ଥର ନିଜ ହିସାବରେ ଦେଖିକି ଆପଣ କରିବେ। ପୁଣି ଆଗକୁ କରିବେ, ହାତ ଗୋଡ଼କୁ ଆଗକୁ ରହିବେ, ପୁଣି ପଛକୁ ଆଣିବେ, ପୁଣି ଆଙ୍ଗୁଳିକୁ ଏମିତି ଭାବରେ କରିବେ। ତାପରେ ଗୋଡ଼କୁ ଆଣିକି ପେଟ୍ରୋଲ ଲଗେଇକି ତଳକୁ ପ୍ରେସ୍ କରିବେ। ତାପରେ ଏଇ ଗୋଇଠିକୁ ଏମିତି ଧରିକି ଏପଟେ କ୍ଲକ୍ ୱାଇଜ୍ ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇବେ। ପୁଣି ଅପୋଜିଟ୍ ଗୋଡ଼ରେ ମଧ୍ୟ ସେହି ପ୍ରକ୍ରିୟାରେ ଆଉ ଥରେ କରିବେ ସୂକ୍ଷ୍ମ ବ୍ୟାୟାମକୁ। ସୂକ୍ଷ୍ମ ବ୍ୟାୟାମ ଆମେ ଯେତେ କରିବା ସେତେ ଆମେ ୟୁରିକ୍ ଏସିଡ୍ ଜନିତ ପେନ୍ରୁ ଲାଭ ପାଇବା। ଏ ହେଲା କେବଳ ପେନ୍ରୁ ଲାଭ କରିବା ପାଇଁ। କିନ୍ତୁ ୟୁରିକ୍ ଏସିଡ୍ ଭଲ କରିବାକୁ ହେଲେ ପ୍ରାଣାୟାମ କରିବା, ତା ଡାଏଟ୍ ଉପରେ ବହୁତ ଧ୍ୟାନ ଦେବା। ଡିଆଇବି ଡାଏଟ୍କୁ ଫଲୋ କଲେ ୟୁରିକ୍ ଏସିଡ୍ରୁ ଆମେ ସହଜରେ ଉପଚାର ପାଇପାରିବା। ଡିଆଇବି ଡାଏଟ୍ରେ ହେଲା ପ୍ରଥମେ ଖାଦ୍ୟ ଖାଇବାର କିଛି ସମୟ ପୂର୍ବରୁ କଞ୍ଚା ଖାଦ୍ୟ ଆପଣ 3 ଟାଇମ୍ ଯାହା ବି ଖାଉଛନ୍ତି, ଫଳ, ସାଲାଡ଼, ଗଜା ମୁଗ, ବୁଟ ଇତ୍ୟାଦି ଖାଇବେ। ରାତି ଖାଇବାକୁ ତ୍ୟାଗ କରିବେ। ସନ୍ଧ୍ୟା ପୂର୍ବରୁ, ସୂର୍ଯ୍ୟାସ୍ତ ପୂର୍ବରୁ ଖାଦ୍ୟ ଖାଇନେବେ ଆଉ ଖାଇବା ପୂର୍ବରୁ କିଛି କଞ୍ଚା ଖାଦ୍ୟ ଖାଇବେ ନିଜ ଓଜନ ହିସାବରେ। ଆଉ ଜଣେ 70 କିଲୋ ଓଜନ ଅଛି, ସେ 700 ଗ୍ରାମର ସକାଳେ ଫଳ ଖାଇବ ଆଉ ଦ୍ୱିପହରେ 350 ଗ୍ରାମର ସାଲାଡ଼ ଖାଇବ। ସନ୍ଧ୍ୟାବେଳେ ମଧ୍ୟ 350 ଗ୍ରାମର କିଛି ସାଲାଡ଼, ଗଜା ମୁଗ, ବୁଟ ଇତ୍ୟାଦି ଖାଇକି ତାପରେ ରୁଟି ଭାତ ଆପଣ ଯାହା ଖାଇବେ। ଆଉ ରାତି ଖାଇବା ତ୍ୟାଗ କରିବେ। ଡିଆଇବି ଡାଏଟ୍ ଫଲୋ କରିବେ, ଅଧିକ ପାଣି ପିଇବେ ଆଉ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଆଦୌ ଖାଇବେ ନାହିଁ, ଯେମିତିକି ଡାଲି, କ୍ଷୀର, ଦହି ଏସବୁ, ମାଛ, ମାଂସ, ଅଣ୍ଡା ଏସବୁ ତ୍ୟାଗ କରିବେ, କେବଳ ଏଇ ପ୍ରୋଟିନ୍ ଯୁକ୍ତ ଖାଦ୍ୟ କମ୍ କରିବା ପାଇଁ ଶରୀରରେ। ଆଉ ଘରୋଇ ଉପଚାରରେ ଆମେ ଯଦି ଅଧିକ ପେନ୍ ହେଉଥାଏ ତାହେଲେ ଗୋଖରୁ, କୋଳଥ, ଧଣିଆ ଏଇ 3ଟାକୁ ବତୁରେଇକି ଥରେ ବତୁରେଇ ଦେବା ରାତିରେ, ସକାଳେ ତାକୁ ଫୁଟେଇକି ପାଣି ପିଇଦେବା। ପୁଣି ଥରେ ସକାଳେ ସେଥିରେ ଆଉ ଥରେ ପାଣି ପିଇ ଦେଇ ପୁରେଇ ଦେଇକି ରାତିରେ ତାକୁ ପୁଣି ଫୁଟେଇକି ପିଇ ନେବା। ଏଇଭଳି ସନ୍ଧ୍ୟାବେଳେ ପୁଣି ଆଉ ଥରେ ବତୁରେଇବା। ଏଇଭଳି ଭାବେ ରୋଟେସନ୍ କରିକି ମାସେ ଖଣ୍ଡେ ଆପଣଙ୍କୁ ଏଇପରି ଭାବେ ଗୋଖରୁ କ୍ୱାଥଟାକୁ ପିଇବାକୁ ହେବ। ଗଙ୍ଗଶିଉଳି ପତ୍ର, ଏଲୋଭେରା, ଗିଲୋଇ ଆଉ ସଜନା ପତ୍ର, ଏଇ 4ଟି ପତ୍ରକୁ ଛେଚିକି ବା ବାଟିକି ତାର ରସ ବାହାର କରିକି ଥରେ ଯେମିତି ହେଲେ ପିଇବେ। ଗୋଖରୁ କ୍ୱାଥ 2 ଥର ପିଇବେ। ନିଜର ଡାଏଟ୍ ନିୟନ୍ତ୍ରଣ କରିବେ, ତାପରେ ଡିଆଇବି ଡାଏଟ୍ଟା ଫଲୋ କରିବେ, ପାଣି ଅଧିକ ପିଇବେ, ପ୍ରାଣାୟାମ ଏକ୍ସରସାଇଜ କରିବେ, ସୂକ୍ଷ୍ମ ବ୍ୟାୟାମ କରିବେ ଆଉ ତା ସହିତ କିଛି ଆୟୁର୍ବେଦିକ ମେଡ଼ିସିନ ମଧ୍ୟ ଖାଇଲେ ଆପଣଙ୍କୁ ଅଧିକ ଉପଚାର ମିଳିବ। ଯେମିତିକି ପତଞ୍ଜଳି ଦିବ୍ୟ, ପତଞ୍ଜଳିର ଗୋଖୁରାଦି ଗୁଗଲ, ଚନ୍ଦ୍ରପ୍ରଭା ବଟି, ଏଇ 2ଟା ଆପଣ ୟୁରିକ୍ ଏସିଡ୍ କମେଇବା ପାଇଁ ବହୁତ ସାହାଯ୍ୟ କରିଥାଏ ଖାଇଲେ। ଆଉ ଯଦି ପେନ୍ ଅଧିକ ହେଉଛି ତାହେଲେ ପୀଡ଼ାନ୍ତକ ବଟି ମଧ୍ୟ ଖାଇଲେ ବହୁତ ଲାଭ ମିଳିଥାଏ। ହଁ, ସକାଳୁ ଉଠିକି 2ଟା ଜିନିଷ ନିହାତି ଆପଣ ଖାଇବେ, ଯେମିତିକି କିଛି ଲିମ୍ବ ପତ୍ରକୁ ଗୁଣ୍ଡ କରିକି ରଖିଦେଇଥିବେ, ସକାଳୁ ଖାଲି ପେଟରେ କିଛି ମାତ୍ର ମାନେ ନିଜ ଓଜନ ହିସାବରେ ପର୍ 10 କିଲୋରେ 1 ଗ୍ରାମ, ଆପଣଙ୍କ ଓଜନ ଯେତେ ଥିବ ସେଇ ହିସାବରେ ସେତିକି ଯେମିତି ହେଇଥିବ ଲିମ୍ବ ପତ୍ରର ଗୁଣ୍ଡ ପାଟିରେ ପକେଇକି ପାଣି ପିଇଦେବେ। ତାପରେ ପୁଣି 5-10 ମିନିଟ୍ ପରେ ବାତାରି ଚୂର୍ଣ୍ଣ, ଯେଉଁଟାକି ହଳଦୀ, ମେଥି, ଶୁଣ୍ଠି ଏଇ 3ଟାକୁ ସମାନ ପରିମାଣରେ ଗୁଣ୍ଡ କରିକି ରଖିଦେଇଥିବେ, ଏଇ 3ଟାର ଗୁଣ୍ଡକୁ ପୁଣି 1 ଚାମଚ ପକାଇ ଦେଇକି ପୁଣି କିଛି ପାଣି ପିଇଦେବେ। ଏଇଭଳି ଭାବରେ ନିଜକୁ ଉପଚାର କରନ୍ତୁ ଆଉ ନିଜକୁ ୟୁରିକ୍ ଏସିଡ୍ ଜନିତ ସମସ୍ୟାରୁ ମଧ୍ୟ ଅତି ବେଶୀରେ ମାସେ 2 ମାସ ଭିତରେ ଆପଣ ନିଜକୁ ଉପଚାର କରିପାରିବେ। ଗୋଟେ ସପ୍ତାହରେ ତ ତାର ରେଜଲ୍ଟ ଆପଣ ଦେଖିନେବେ। ଆଉ ମାସେ 2 ମାସ ଭିତରେ ଯଦି ପ୍ରପର୍ ଏଇଭଳି ଭାବେ ଫଲୋ କରିବେ, ନିଶ୍ଚୟ ୟୁରିକ୍ ଏସିଡ଼୍ରୁ ଆପଣ ମୁକ୍ତ ହେଇଯିବେ। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଓ